ବିଦ୍ୟାଳୟ ଅନ୍ଧାରେ ପିଲାଙ୍କର ଭବିଷ୍ୟତ। ଶ୍ରେଣୀଗୃହ ନାଇନ ବାରଣ୍ଡାରେ ଚାଲିଛି ପାଠପଢ଼ା। ପ୍ରଶ୍ନର ଚାଲେ ଜିଲ୍ଲା ଶିକ୍ଷା ବିଭାଗ। ଟିକେ ଭଲ କରି ଦେଖୁନି ଦୃଶ୍ୟ କେ କେନ୍ତା ରହିଛି ସ୍କୁଲ ଭିତ୍ତିଭୂମି। ସମ୍ବଲପୁର ମହାନଗର ନିଗମ 41 ନମ୍ବର ୱାର୍ଡ ମାଲତି ଗୁଣ୍ଡେରପୁରେ ଥିବା ୟୁପି ସ୍କୁଲରେ ଛାତ୍ରଛାତ୍ରୀମାନେ ସ୍କୁଲ ବାରଣ୍ଡାଠି ବସିକି ପାଠ ପଢ଼ୁଛନ୍। ଦୁଇ ବଛର ପରେ ସ୍କୁଲ ଖୋଲିଥିବାର ବେଳକେ ଶ୍ରେଣୀ ଗୃହ ଭାଙ୍ଗି ଯାଇଛେ। 13ଟା କୋଠରୀନୁ 4ଟା କୋଠରୀଟି ପାଠ ପଢ଼ି ପାରୁଛନ୍ ପିଲା। ଅନ୍ୟ 9ଟା ଶ୍ରେଣୀ ଗୃହ ଭାଙ୍ଗିଥିବାର ବେଳକେ ଛାତୁ ସିମେଣ୍ଟ ପଡ଼ୁଛେ ତ ଆର୍ କେନ ଛଡ଼ ଦେଖାଯାଉଛେ। ଇ ସ୍କୁଲରେ ପହିଲାନୁ ଅଷ୍ଟମ ଶ୍ରେଣୀ ତକ ପଢ଼ା ଯାଉଥିବାର ବେଳକେ ପହିଲାନୁ 3 କ୍ଲାସ ତକ ଛାତ୍ରଛାତ୍ରୀ ସ୍କୁଲ ବାହାରେ ପାଠ ପଢ଼ୁଛନ୍। ଛୁଆ ଆମର ଏଇଟା ଆଦିବାସୀ ଅଞ୍ଚଳ ହିସାବରେ 150ରୁ 200 ଛୁଆ ଅଛନ୍। ଆଉ ସେମାନଙ୍କୁ ପଢ଼ାବାର୍ ଲାଗି ଶ୍ରେଣୀ କୋଠରୀ ବିଲକୁଲ ନାଇଁନ। ଆଉ ଛୁଆମାନେ ସବୁ ବାରଣ୍ଡାରେ ପଢ଼ୁଛନ୍। ବ୍ଲକ ଅଫିସ ସାମ୍ନାରେ ବିଓ ଅଫିସ ମାନେଶ୍ୱର ବିଓ ଅଫିସରେ ଇ ଅବସ୍ଥା ହେଇଛି। ପାଣିର ଅଭାବ, କୁଠିର ଅଭାବ, ଶିକ୍ଷକର ଅଭାବ ଆଉ ଶିକ୍ଷାଦାନ ଏଇ ପ୍ରକାର ସରକାରର ଚାଲି। କୁଠିମାନେ ସବୁ ଭାଙ୍ଗି ଯାଇଛି ଆଉ ଛୁଆମାନେ ବାରଣ୍ଡାରେ ପଢ଼ୁଛନ୍। ଆମର ଡିଓ ଅଫିସ ଅଛି ତାଙ୍କର ସାମ୍ନାରେ। ଯାହା ବି ଲେଖାପଢ଼ା କରିକିରି ଦେଲେ ବି ଏମାନେ କେହି ଶୁଣବାର ନାହିଁ। ଆର୍ ଛୁଆମାନେ ବାହାରେ ପଳଉଛନ୍, ବାହାରେ ପଡ଼ିକିରି ହେଡ଼େ ପଲଉଛନ୍ ବି ଡିଓକେ ବି କୁହାଯାଇଛି, କିଛି ତ କିଛି ନାହିଁ। ଆର୍ ସ୍କୁଲରେ ମୋଟ 198 ଛାତ୍ରଛାତ୍ରୀ ରହିଥିବାର ବେଳକେ 8 ଜଣ ଶିକ୍ଷକ ବଦଲେ 5 ଜଣ ମାଷ୍ଟର ଅଛନ୍। ସବକନୁ ବଡ଼ କଥା ଇ ସ୍କୁଲ ମାନେଶ୍ୱର ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପରିସରନେ ଥାଇକି ବି ସମସ୍ୟାର ସମାଧାନ ହେଇନି ପାରବାର। ବ୍ଲକ ଶିକ୍ଷା ଅଧିକାରୀ ସବୁ ଜାଣିକି ଚୁପ୍ ଥିବାର ଅଭିଯୋଗ ହେଇଛେ। ଇ ନେଇକି ସ୍କୁଲ କମିଟି ଆର୍ ପୂର୍ବତନ ପ୍ରଧାନ ଶିକ୍ଷକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ବି ସମସ୍ୟାର ସମାଧାନ ହେଇନି ପାରିଲା। ସିଆଡ଼େ ଇ ବାବଦରେ ପଚରାବାନୁ ଭଙ୍ଗା ଶ୍ରେଣୀଗୃହକେ ମରାମତି କରାଯିବା ବୋଲି କହିଛନ୍ ଜିଲ୍ଲା ଶିକ୍ଷା ଅଧିକାରୀ। ସ୍କୁଲରେ ଷ୍ଟାଫ୍ ଅଭାବ, 8ଟା କ୍ଲାସ୍ ଅଛେ, 8ଟା କ୍ଲାସ୍ରେ 5ଟା ଟିଚର୍ ଅଛନ୍। ବର୍ତ୍ତମାନ ଆର ମାସେ ଦେଢ଼ ମାସ ପରେ ଆଉ ଗୋଟେ ବି ଟିଚର୍ ରିଟାର୍ଡ଼ ହେବେ, ଯେନ୍ଟାକି 4ଟା ଟିଚର୍ ରହିବେ ହେଲା। ବହୁତ ଦୁଃଖର କଥା ହେ ଛୁଆମାନେ ସ୍କୁଲ କୋଠରୀ ଅଭାବରୁ ବାରଣ୍ଡାରେ ବସିକିରି ପଢ଼ୁଛନ୍। ସମ୍ବଲପୁର ଶିକ୍ଷା ପ୍ରଶାସନକେ ଏବଂ ସମ୍ବଲପୁର ମହାନଗର ପ୍ରଶାସନକେ ଯେ ଦୟାକରି ସ୍କୁଲ କୋଠରୀମାନଙ୍କୁ ଯଥାଶୀଘ୍ର ରିପ୍ୟାରିଂ କରୁନ୍ ଅଥବା ନୂଆ ବନଉ। ସ୍କୁଲର କୋଠରୀ 2ଟା ଡ୍ୟାମେଜ୍ ଅଛେ ଆଉ ବହୁତ ବର୍ଷ ଆଗରୁ ଆଉ 2ଟା ଡ୍ୟାମେଜ୍ ବି ଥିଲା, ସେଟା ବି ରିପ୍ୟାରିଂ 2ଟା କରିଥିଲେ ଆଉ 2ଟା ନାଇଁ କଲେ। ଟିଚର୍ ବି ଅଭାବ ଅଛନ୍ ଆମର ସ୍କୁଲରେ, ଆଉ ସେଥିଲାଗି ଆମର ସ୍କୁଲରେ ଟିକେ ବାରଣ୍ଡାରେ 2ଟା କ୍ଲାସ୍ ବସୁଛନ୍। ହଁ, ଆକ୍ଚୁଆଲି ସେ ସ୍କୁଲରେ 8ଟା ରୁମ୍ ଅଛି, ତା ଭିତରୁ 3ଟା ଅଛି ଡିଲାପିଡେଟେଡ୍ କଣ୍ଡିସନରେ ଆଉ 5ଟା ଭଲ କଣ୍ଡିସନରେ ଅଛି। ତା ଭିତରୁ ଗୋଟେ ରୁମ୍ରେ ସେମାନେ ସେ MDM ରାଇସ୍ ରଖିଛନ୍ତି ଆଉ ସେଇଟା ସରିଗଲାଣି। ଆଜି ସୁଦ୍ଧା ମୁଁ କହିଛି 4ଟା ସୁଦ୍ଧା ସେମାନେ ତାକୁ କ୍ଲିୟର୍ କରିଦେବେ। କ୍ଲିୟର୍ କଲା ପରେ ଯେଉଁଟା ଆଉ ବାହାରେ ବସୁଛନ୍ତି ଯେଉଁ 2ଟା କ୍ଲାସ୍ ଛୁଆ, ସେଇଟା ଆଉ କିଛି ଅସୁବିଧା ହେବନି ଆସନ୍ତାକାଲିଠୁ। ସ୍କୁଲ୍ ଅଛେ ହେଲେ ପାଠ ପଢ଼ବାର ଲାଗି କୋଠରୀ ନାଇଁନ, ଛୁଆ ଅଛନ୍ ହେଲେ ପାଠ ପଢ଼ାବାର୍ ଲାଗି ଶିକ୍ଷକ ନାଇଁନ। ଆର୍ ଇ ସ୍କୁଲ ପରିସରନ ବି ଅଫିସ୍ ଥିଲେ ବି ନା କେ କେବଳ କେନ୍ସି ପ୍ରକାର ସମସ୍ୟାର ସମାଧାନ ନାଇଁ ହେଇପାର୍ବାର୍। ଛୁଆମାନେ ବାରଣ୍ଡାନେ ବସିକିରି ପାଠ ପଢ଼ୁଛନ୍, ଏସବୁକେ ଜିଲ୍ଲା ଶିକ୍ଷା ବିଭାଗ ଦେଖିକରି ଚୁପ୍ ରହିଛେ। ଅନ୍ଧାରେ ପିଲାଙ୍କର ଭବିଷ୍ୟତ। ଶ୍ରେଣୀଗୃହ ନାଇଁ ଥିବା ଲାଗି ବାରଣ୍ଡାନେ ପାଠ ପଢ଼ୁଛନ୍ ପିଲାମାନେ। କେବେ ବନା ହେବା ଶ୍ରେଣୀଗୃହ ଆର୍ କେବେ ପିଲା ଉନ୍ନତମାନର ପାଠ ପଢ଼ିପାରିବେ? ସମ୍ବଲପୁରନୁ କ୍ୟାମେରା ପର୍ସନ ଅଜିତ ବଞ୍ଚରକର ସାଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।